ବ୍ରହ୍ମପୁର ଆସ୍କା ରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳବାର ଦିନ ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀଙ୍କ ସଂଯୋଜନାରେ 2025-2026 ଶିକ୍ଷାବର୍ଷର ପୋଷାକ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଉକ୍ତ ପୋଷାକ ବିତରଣ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା, 3 ନମ୍ବର ୱାର୍ଡର corporator Shrimati Sabita Sahu, Subuddhi Devi cluster CRCC Shrimati U Bharati, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ସାବତ, ଯୁବନେତା ଚିତ୍ତରଞ୍ଜନ ସାହୁ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀମତୀ ଅସ୍ମିତା କୁମାରୀ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ତାରିଣୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। 525 ଜଣ ଶିକ୍ଷାର୍ଥୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା 2 ଗୋଟି ୟୁନିଫର୍ମ, ଗୋଟିଏ ହାଉସ୍ ଡ୍ରେସ୍, ଜୋତା, 2 ଗୋଟି ମୋଜା ଓ ଟୋପି ବଣ୍ଟନ କରାଯାଇଥିଲା। ଆଗୁଆ ଖରାଛୁଟି ଘୋଷଣା ଯୋଗୁଁ ଚଳିତ ବର୍ଷ ଶିକ୍ଷାବର୍ଷରେ ଏମ୍ଡିଏମ୍ ମେଟେରିଆଲ ଖର୍ଚ୍ଚ ଏନ୍ଏଫ୍ଏସ୍ଏ ଯୋଗୁଁ ମିଳିଥିଲା, ତାହା ମଧ୍ୟ ପରିଚାଳନା କମିଟିଙ୍କ ଉପସ୍ଥିତିରେ ଶିକ୍ଷାର୍ଥୀମାନଙ୍କୁ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବ୍ରହ୍ମପୁର ବିଧାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଗୋଷ୍ଠୀ ଶିକ୍ଷାଧିକାରୀ ବିଦ୍ୟାଳୟର ଶିକ୍ଷକ ଅଭାବକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଉପସ୍ଥିତ ଅଭିଭାବକମାନଙ୍କୁ ଜଣାଇଥିଲେ। ଶିକ୍ଷୟିତ୍ରୀ ସୁନିତା ପଟ୍ଟନାୟକ, ଶିକ୍ଷକ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀମତୀ ନିର୍ମଳା ମହାପାତ୍ର, ସୁନିତା ଧର, ରୀନା କୁମାରୀ ସାହୁ, ସ୍ୱର୍ଣ୍ଣଲତା ତ୍ରିପାଠୀ, ମହେନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ରେଗୁଲାର ହୋଇଥିବା ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରିଶେଷରେ ସିଆର୍ସିସି you Bharati ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Om TV Odisha. ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମର 5ଟା ଡାଇମେନସନ୍ ଅଛି, ବିଦ୍ୟାଳୟକୁ ପିଲାମାନଙ୍କୁ ଟାଣି ଆଣିବା ପାଇଁ ଏବଂ 100% ରିଟେନସନ୍ ପାଇଁ ବୋଲିକି ଆମର ମଧ୍ୟାହ୍ନ ଭୋଜନ ଯୋଜନା, ବୃତ୍ତି ଏବଂ ପୋଷାକ, ଏଇଭଳି ବିଭିନ୍ନ ପ୍ରକାର ଯୋଜନା ଅଛି। ତା ଭିତରୁ ଏଇଟା ଗୋଟେ ଯୋଜନା। ଆଜି ଆମ ବିଦ୍ୟାଳୟର 525 ଜଣ ଶିକ୍ଷାର୍ଥୀଙ୍କୁ ଆଜି ପୋଷାକ ବିତରଣ ହେଲା ଏବଂ ଏଥିରେ 2 ହଳ ପୋଷାକ, ଗୋଟେ ହାଉସ୍ ଡ୍ରେସ୍, ବୁଟ୍ ଗୋଟେ, 2 ହଳ ସକ୍ସ ଏବଂ କ୍ୟାପ୍, ତା ସହିତ I card ଦିଆଗଲା। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳିଆ ଗୋଟେ ଯୋଜନା ଆମର ସରକାରୀ ବିଦ୍ୟାଳୟ ପାଇଁ ସେମାନେ କରିଛନ୍ତି, ଯାହାଫଳରେ ଆମେ ଆଜି 130 ପିଲାରୁ ଆରମ୍ଭ କରିକି ଆଜି ଆମ ବିଦ୍ୟାଳୟ 525ରେ ତା'ର ଷ୍ଟ୍ରେନ୍ଥ ପହଞ୍ଚିଛି। ସେଥିପାଇଁ ଆମର କର୍ପୋରେଟର, ଆମର MLA ଏବଂ ଆମର ଗୋଷ୍ଠୀ ଶିକ୍ଷାଧିକାରୀ, ଆମର CRCC ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଯତ୍କିଞ୍ଚିତ ଯେତିକି ପ୍ରକାର ଆମକୁ ସହାୟତା ପ୍ରଦାନ କରିଛନ୍ତି, ଆଜିର ଦିନରେ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, 2025-26 ଏବଂ 26-27 ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ଗଙ୍ଗାଧର ମେହେର ମାନବବୃତ୍ତି ଆଧାରରେ ଆମର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଛି। 2ଟି ଶିକ୍ଷାବର୍ଷ ପାଇଁ ହେଉଛି, କିନ୍ତୁ ପ୍ରଥମାର୍ଦ୍ଧରେ ନୂଆ ସରକାରରେ ଆମର ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପ୍ରଡ୍ୟୁସର୍ସ ଗ୍ରୁପମାନଙ୍କ ଦ୍ୱାରା ଏ ବର୍ଷ ଗୁଣାତ୍ମକ ମାନରେ ସୁଧାର ଆଣିବା ପାଇଁ ଗୋଟେ ଅଭିନବ ପ୍ରୟାସ କରାଯାଇଛି ସରକାରଙ୍କ ତରଫରୁ। ଆମେ ସମସ୍ତେ ସ୍ୱାଗତ କରୁଛୁ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି। କିନ୍ତୁ ଏ ଆଧାରରେ ଆପଣମାନେ ସମସ୍ତେ ଦେଖିଥିବେ, ମାନ୍ୟବର ଆମର ବିଧାୟକ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସରକାରଙ୍କର ଏହି ଫ୍ଲାଗସିପ୍ ପ୍ରୋଗ୍ରାମକୁ ସୁଦୂର ପ୍ରସାରୀ କରିବା ପାଇଁ ଅତି ସୁନ୍ଦର ଭାବରେ ସେ ଆମମାନଙ୍କର ଗହଣରେ ଉପସ୍ଥିତ ଥିଲେ। ତେଣୁକରି ଆମେମାନେ ବହୁତ ଖୁସି। ଆଉ ଆପଣମାନେ ମଧ୍ୟ ଦେଖୁଥିବେ, ପିଲାମାନଙ୍କର ଏହି କୋଳାହଳମୟ ପରିବେଶ ହିଁ ବୟାନ କରୁଛି ଯେ ଏହି ନୂତନ କାର୍ଯ୍ୟକ୍ରମରେ ଆମେମାନେ କେତେ ଖୁସି ଅଛୁ। କିନ୍ତୁ ଯଥେଷ୍ଟ ମାତ୍ରାରେ ଏହାର ମୂଳ ଆଧାର ହେଲା ପିଲାମାନଙ୍କୁ ଆମକୁ ସ୍କୁଲ ମୁହାଁ କରାଇବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା, ତା ସହିତ ଡ୍ରପ୍ ଆଉଟ୍କୁ କମାଇବା। ସେ ଆଧାରରେ ସରକାର ମଧ୍ୟ ଚିନ୍ତା କରିଛନ୍ତି। ସର୍ବୋପରି କହିବା ପାଇଁ ଗଲେ ପିଲାମାନଙ୍କ ଭିତରେ ଥିବା ଭେଦଭାବ ଏବଂ ଧନୀ ଗରିବ ଏସବୁ ଯେଉଁ ମାନସିକତାକୁ ଦୂର କରି ସମସ୍ତେ ଶିକ୍ଷାରତର ଯାତ୍ରୀ ହିସାବରେ ସମସ୍ତେ କାମ କରିବେ, ଆଗକୁ ବଢ଼ିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ, ଆମର ସମାଜ ସମସ୍ତେ ଏଥିରେ ଉଦ୍ବୁଦ୍ଧ ହେବା ସହିତ ପିଲାମାନଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ଦେବାର ଗୋଟେ ଅଭିନବ ପ୍ରୟାସ। ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ପୋଷକ ବିତରଣ ଉତ୍ସବ ଚାଲିଛି। ସେଥିପାଇଁ ମୋତେ ଇନଭାଇଟ୍ କରିଥିଲେ ଗେଷ୍ଟ କରି ପିଲାମାନଙ୍କୁ ଯେଉଁ ୟୁନିଫର୍ମ ବାଣ୍ଟିବା ପାଇଁ। ମୁଁ ସେଥିପାଇଁ ଆମ ସ୍କୁଲର ହେଡ଼ମାଷ୍ଟରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏ ସ୍କୁଲରେ ସବୁବେଳେ ମୁଁ ଆସିଥାଏ, ଆଗରୁ ମେୟର ଅଫିସ୍ ବୁଝିଲା ବେଳକୁ ମୁଁ ଆସିଥାଏ। ଏ ସ୍କୁଲଟା ରାଜେଶ ସାର୍ ଅଣ୍ଡରରେ ବହୁତ ସୁନ୍ଦର ଏ ସ୍କୁଲଟା ମେଣ୍ଟେନ୍ କରୁଛନ୍ତି, ତାକୁ ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ ଜାଣୁଛି। ଆଉ ଆଗାମୀ ଦିନରେ ଆହୁରି ଏ ସ୍କୁଲଟା ଗ୍ରୋଥ୍ ହଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ୟାରେଣ୍ଟସ୍ ବୁଝିବା କଥା, ପ୍ୟାରେଣ୍ଟସ୍ ଭାବୁଛନ୍ତି କି ଏ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ ପିଲାମାନେ ଇଏ ହେଇଯିବେ। ଯାହା ବ୍ରହ୍ମପୁର ହିଷ୍ଟ୍ରି କହୁଛି, ଯେତିକି ବ୍ରହ୍ମପୁର IAS IPS ଅଛନ୍ତି, ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ପାଠ, ବିଭିନ୍ନ ମେଡ଼ିକାଲ କ୍ୟାମ୍ପସ୍ ସ୍କୁଲ ହେଉ କି ଗିରି ରୋଡ଼ ଗାର୍ଲସ ହାଇ ସ୍କୁଲ ହେଉ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ିକି IAS IPS ହେଇଛନ୍ତି। କ'ଣ ପ୍ରାଇଭେଟ୍ ସ୍କୁଲରେ ଖାଲି ପାଠ ପଢ଼ିଲେ କ'ଣ ହେଇଯିବେ କି? କିନ୍ତୁ ସେ ପ୍ୟାରେଣ୍ଟସର ମନୋଭାବଟା ଟିକେ ଭାଙ୍ଗିବାକୁ ପଡ଼ିବ ସେତେବେଳକୁ। ସେଥିପାଇଁ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ୟାରେଣ୍ଟସମାନଙ୍କୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଭଲ ପାଠ ପଢ଼ା ହେଉଛି। ଆପଣ ଅନୁରୋଧ କରୁଛି, ପିଲାମାନଙ୍କୁ ଏଥର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏନରୋଲ୍ କରାନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଉପଭୋଗ କରନ୍ତୁ। ନମସ୍କାର। ନମସ୍ତେ, ମୁଁ you Bharati, CRCC Subudevi, Rangolikunda block. ବର୍ତ୍ତମାନ ଆଜି ଆମେ ଏକତ୍ର ହେଇଛୁ ଏଇଠି NVS Aska ରୋଡ଼ର ପୋଷାକ ବିତରଣୀ ସମ୍ମିଳନୀରେ। ମୁଁ କହିବା ପାଇଁ ଚାହେଁ, ବ୍ରହ୍ମପୁର the one of the most the best school ହେଉଛି ଆସ୍କା ରୋଡ଼। ଏଇଠି ଆମର ଯେଉଁ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଭିତରେ ଡିଫରେନ୍ସଟା, ଇଂଲିଶ ମିଡ଼ିୟମ୍ ପିଲାମାନେ ମଧ୍ୟ ଏଠି ମାତ୍ ଖାଇଯିବେ ଯେତିକି ଏଠି ଷ୍ଟଡ଼ିଜ୍। ଆଉ ସବୁ କ୍ରେଡ଼ିଟ୍ସ ମୁଁ ଦେବା ପାଇଁ ଚାହିଁବି ଏ ସ୍କୁଲର ଷ୍ଟାଫ୍କୁ। ଏ ଷ୍ଟାଫ୍ ମାନେ ଭଲ, ହେଡ଼ମାଷ୍ଟରଙ୍କର ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥାଏ, ସବୁ ଠିକ୍ ଠିକ୍ ପାଳନ କରନ୍ତି। ଆମର ଗଭର୍ଣ୍ଣମେଣ୍ଟର ଯେତେ ଗାଇଡ଼ଲାଇନ୍ ସବୁ ଯାକ ମାନେ 100ରୁ 100 ସେଠି ପାଳିତ, ମାନେ ଅବଜର୍ଭ କରନ୍ତି। ହେଉଛି ଏଇଟା ହେଉଛି ଆସ୍କା ରୋଡ଼। ପିଲାଙ୍କର ଆଜି ୟୁନିଫର୍ମ ପାଇଛନ୍ତି, ବହୁତ ଜଗିଛନ୍ତି, ସେମାନେ ଭାରି ଖୁସି। ମୁଁ ଚାହେଁ ପିଲାମାନଙ୍କ ଫ୍ୟୁଚର୍ ବ୍ରାଇଟ୍ ହଉ। ଏତିକି କହି ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ସରକାରର ସମସ୍ତ ନିୟମ ସରକାରୀ ସ୍କୁଲକୁ ଦିଆହେଉଛି, କିନ୍ତୁ ସେଥିରେ ମଧ୍ୟ ଲୋକମାନେ ମାନେ ମାଇଣ୍ଡ ସେଟଅପ୍ ନ କରିକିରି ପିଲାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ସାରି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। କିନ୍ତୁ କିଛି ଇଏ ନାହିଁ, ଖାଲି ଲୋକଙ୍କର କମ୍ପିଟିସନ୍ ଉପରେ ସ୍କୁଲକୁ ଯାଉଛନ୍ତି ସିନା ପିଲାମାନେ। ସେମ୍ ପାଠ, ସେମ୍ ସବୁ କିଛି। ମାନେ ସରକାରୀ ସ୍କୁଲ ହେଲି ତାହେଲେ ଆମ ପିଲାଟା ଯଦି ନ ପାଠ ପଢ଼ିବ, ପ୍ୟାରେଣ୍ଟସ୍ ମାନେ ଯଦି ଦାୟିତ୍ୱ ନ ନେବେ, ସରକାରୀ ସ୍କୁଲ କ'ଣ, ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ ସ୍କୁଲ କ'ଣ, ସବୁଠି ସମାନ ପାଠ ପଢ଼ା ହେଉଛି। ଲୋକମାନଙ୍କର ମତଲବ ସେମିତି ଅଛି, ସେଥିପାଇଁ ଯାଉଛନ୍ତି। କିନ୍ତୁ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଏତେ ପଇସା, ଏତେ ପରିଶ୍ରମ, ମାନେ ଗୋଟେ ଛୁଆଠାରୁ ଦ୍ୱିତୀୟ ଛୁଆ କରିବାକୁ ବି ଡରିଗଲିଣି ଆଜିକାଲି ଯେମିତି ଖର୍ଚ୍ଚ ହେଉଛି ନା। ସେଥିପାଇଁ ଆପଣମାନେ ମେଣ୍ଟାଲି ସେଟ୍ କରିକି ସରକାର ସ୍କୁଲରେ ମାନେ ପିଲାମାନଙ୍କୁ ଜଏନ୍ କରନ୍ତୁ ଆଉ ସରକାରଙ୍କର ସମସ୍ତ ପାଣ୍ଠି ଇଏ ଉପକୃତ ହୁଅନ୍ତୁ।